ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ମୋର ଛୁଟି ଅଛି, ତେଣୁ ମୁଁ ଆଜି ରୋଷେଇ କରିବି। ମୋ ମା କହିଲା, ଯା ରୋଷେଇ କରିବୁ ଆଜି। ମୁଁ ଆଜି ରୋଷେଇ କରିବି। କ'ଣ କ'ଣ ରୋଷେଇ କରିବି, ଆସନ୍ତୁ ଦେଖିବେ। କେମିତି ଲାଗୁଛି ଟେଷ୍ଟ କରିକି ଜଣେଇବି। ଆସନ୍ତୁ ଦେଖିବା। ପ୍ରଥମେ ଭାତ କରିସାରିକି ଡାଲି ଛୁଙ୍କ କରିଦେଲି। ତାପରେ ମସଲା କଷିଲି। ମସଲା ପିଆଜ, ରସୁଣ, ଟମାଟୋ, ଶୁଖିଲା ଲଙ୍କା, ଜିରା ଟିକେ ପକାଇ ବାଟି ଦେଇକିରି, ତାପରେ ପିଆଜ ଟିକେ ଭାଜିକି ତେଲରେ, ତାପରେ ପକାଇଲି ମସଲା। ମସଲା ଟିକେ ହେଇଗଲା ପରେ ପାଣି ଦେଲି। ପାଣି ଦେଇ ସାରିଲା ପରେ ସବୁ ମସଲା ପକାଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଟିକେ ପକାଇ, ଲାଉ ସିଝା ହେଇଥିଲା, ଲାଉକୁ ପକାଇଲି। ଲାଉ, ସାରୁ, ଆଳୁ ତାକୁ ସିଝେଇକି ତରକାରୀ କଲି। ତାପରେ ଓଉ ଖଟା ବସେଇଲି। ଓଉ ଖଟା ଟିକେ ସିଝିଲା। ଛୁଙ୍କ କରିକି ବସେଇ ଦେଇଥିଲି ସୋରିଷ ବାଟଣ ଦେଇକି। ତା ଦେହରେ ଟିକେ ଚିନି ପକାଇଦେଲି ମିଠା ହେବା ପାଇଁ। ତାପରେ ହେଇଗଲା ପରେ ପୁଣି ଶାଗ କଲି। ଟିକେ ତେଲ ପକାଇ ସୋରିଷ ଗୋଟେ ପକାଇଦେଲି, ଲଙ୍କା ଗୋଟେ ପକାଇଦେଲି, ସୋରିଷ, ଜିରା, ତାରେ ଫୁଟଣ ଟିକେ ପକାଇଲି। ଫୁଟଣ ପକାଇ ସାରି ଟିକେ ରସୁଣ ଛେଚିକି ରଖିଥିଲି, ପକାଇଲି। ଟିକେ ଭାଜି ହେଇଗଲା ପରେ ଟମାଟୋ କାଟିକି ରଖିଥିଲି, ଗୋଟେ ବଡ଼ ଟମାଟୋ, ତାକୁ ପକାଇଲି। ଟିକେ ଭାଜି ହେଇଗଲା ପରେ ଟମାଟୋ, ତାପରେ ଶାଗକୁ ଆଣିକି ପକାଇଲି। ଶାଗ ଛୋଟ ଛୋଟ ହେଇ କଟା ହେଇଥିଲା, ତାକୁ ପକାଇକି ତାପରେ ଲୁଣ ଟିକେ ପକାଇଲି, ହଳଦୀ ଗୁଣ୍ଡ ଟିକେ ପକାଇଲି, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାକୁ ଗୋଳେଇ ଦେଲି। ଗୋଳେଇକି କିଛି ସମୟ ଛାଡ଼ିଦେଲି। ତାପରେ ଡାଲି ଆମର ଛୁଙ୍କ ହେଇସାରିଥିଲା, ଭାତ ହେଇସାରିଥିଲା, ଶାଗ ହେଇଗଲା ରେଡ଼ି। ତାପରେ ବାଢ଼ିବି ଖାଇବା ପାଇଁ। ଭାତ ବାଢ଼ିଲି, ତାପରେ ଡାଲି ଟିକେ ବାଢ଼ିଲି। ତା ପାଖରେ ଲାଉ ତରକାରୀ କରିଥିଲି, ଖଟା ଆଉ ଶାଗ। ଖାଇବା ଖାଲି ଖାଇବା ଆସନ୍ତୁ। କେମିତି ଟେଷ୍ଟ ହେଇଛି କହିବି, ଖାଇକି କହିବି କେମିତି ଟେଷ୍ଟ ହେଇଛି ତା'ର। ବହୁତ ଟେଷ୍ଟି ଥିଲା। ବାପା ବି ଖାଉଥିଲେ। ବାପା କହିଲେ, ହଁ, ବହୁତ ଟେଷ୍ଟି ହେଇଛି। ଖଟା ବି ଭଲ ଟେଷ୍ଟି ଲାଗୁଥିଲା। ଟିକେ ରାଗ ହେଇଯାଇଥିଲା, ନହେଲେ ବହୁତ ବଢ଼ିଆ ଥିଲା। Thank you. ଖାଇଦେବ।